ୟୁଟ୍ୟୁବ୍ ଆଡ଼େ ମୁହାଁଇଛି ଯୁବପିଢ଼ି। ଦିନ ହେଉ କି ରାତି ସବୁବେଳେ ଏମାନେ ୟୁଟ୍ୟୁବ୍ରେ ମସଗୁଲ। କେବଳ ଭିଡ଼ିଓ ଦେଖି ଏନ୍ଜୟ କରୁନାହାନ୍ତି, ୟୁଟ୍ୟୁବ୍ରୁ ରୋଜଗାର ମଧ୍ୟ କରୁଛନ୍ତି। ଏଥିପାଇଁ ଆଜିର ଯୁବପିଢ଼ି ୟୁଟ୍ୟୁବ୍ ଆଡ଼େ ମୁହାଁଉଛନ୍ତି। ଆପଣ ବି ଚାହିଁଲେ ଘରେ ବସି ୟୁଟ୍ୟୁବ୍ରୁ ରୋଜଗାର କରିପାରିବେ। କେବଳ ଏତିକି କଥା ଜାଣିଲେ ୟୁଟ୍ୟୁବ୍ ଚ୍ୟାନେଲରୁ କରିହେବ ଇନକମ। ଏବେ ଜାଣନ୍ତୁ ପୁରା ପ୍ରୋସେସ। ପ୍ରଥମେ ଆପଣଙ୍କୁ ଏକ ଇମେଲ୍ ଆଇଡି ଖୋଲିବାକୁ ହେବ, ଯଦି ଅଛି ତେବେ ୟୁଟ୍ୟୁବ୍ ସାଇନ୍ ଇନ୍ କରନ୍ତୁ। ଆପଣ ଚାହିଁଲେ ନିଜ ଇମେଲ୍ ଆଇଡିରେ ମଧ୍ୟ ୟୁଟ୍ୟୁବ୍ ସାଇନ୍ ଇନ୍ କରିପାରିବେ। ତାପରେ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କଲେ କ୍ରିଏଟ୍ ଚ୍ୟାନେଲ୍ ଅପ୍ସନ୍ ଆସିବ। ଏଠାରେ ଆପଣଙ୍କୁ ଚ୍ୟାନେଲ୍ କ୍ରିଏଟ୍ କରିବାର ଏକ ପ୍ରଶ୍ନ ଆସିବ, ସେଠାରେ ନିଜର ସମସ୍ତ ଡିଟେଲ୍ସକୁ ଭଲ ଭାବରେ ଚେକ୍ କରି କ୍ରିଏଟ୍ ଚ୍ୟାନେଲ୍ ପାଇଁ ଥିବା ଅପ୍ସନ୍କୁ କନଫର୍ମ କରିଦିଅନ୍ତୁ। ଏବେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ୍ କରିବାକୁ ସକ୍ଷମ ହୋଇପାରିବେ। ଧୀରେ ଧୀରେ ଭିଡ଼ିଓ ଅପଲୋଡ୍ କରନ୍ତୁ। ଏବେ ଜାଣିବା ମନିଟାଇଜ୍ ପ୍ରକ୍ରିୟା କ'ଣ। ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ କିଛି ସର୍ତ୍ତ ରହିଛି। ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିବା ବେଳେ ଏକ ନିର୍ଦ୍ଦିଷ୍ଟ ଥିମ୍ ଉପରେ କାମ କରିବାକୁ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ ଶୀଘ୍ର ଏବଂ ସହଜରେ ମନିଟାଇଜ୍ ହୋଇଯିବ। ନିକଟରେ ୟୁଟ୍ୟୁବ୍ ଏହାର ମନିଟାଇଜେସନ୍ ପଲିସିରେ କିଛିଟା ପରିବର୍ତ୍ତନ କରିଛି। ବର୍ତ୍ତମାନ ମନିଟାଇଜେସନ୍ ପାଇଁ ଏହିସବୁ ସର୍ତ୍ତ ପୂରଣ କରିବାକୁ ହେବ। ପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 1000 ଅର୍ଗାନିକ୍ ସବସ୍କ୍ରାଇବର ହେବା ଉଚିତ। ଆପଣଙ୍କ ଚ୍ୟାନେଲରେ 12 ମାସରେ 4000 ଘଣ୍ଟାର ୱାଚ୍ ଟାଇମ୍ ହେବା ଦରକାର। ଆପଣଙ୍କ ୱାଚ୍ ଟାଇମ୍ ଗଣିବା ପାଇଁ ୟୁଟ୍ୟୁବ୍ ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂ ଏବଂ ଆପଣଙ୍କ ଭିଡ଼ିଓର ଯାଞ୍ଚ କରିଥାଏ। ଅନ୍ଲିଷ୍ଟେଡ୍ ଭିଡ଼ିଓ, ଡିଲିଟେଡ୍ ବା ପ୍ରାଇଭେଟ୍ ଭିଡ଼ିଓ, ଆଡ଼ଭର୍ଟାଇଜିଂ କ୍ୟାମ୍ପେନ୍ ଓ ୟୁଟ୍ୟୁବ୍ ସର୍ଚ୍ଚକୁ ଏଥିରେ ଗଣାଯାଏନି। ୟୁଟ୍ୟୁବ୍ର ସମସ୍ତ ଗାଇଡ୍ଲାଇନ୍କୁ ଫଲୋ କରି ଆପଣ ଥରେ ମନିଟାଇଜେସନ୍ର ସର୍ତ୍ତ ପୂରା କରିବା ପରେ ୟୁଟ୍ୟୁବ୍ର ଆଡ୍ସେନ୍ସ ସହିତ ଯୋଡ଼ି ହୋଇପାରିବେ। ମନିଟାଇଜେସନ୍ର ସମସ୍ତ ସର୍ତ୍ତ ପୂରା ହେବା ପରେ ଆପଣଙ୍କ ପାଖକୁ ୟୁଟ୍ୟୁବ୍ରୁ ମେଲ୍ ଆସିବ। ଏହାପରେ ଆପଣ ମନିଟାଇଜେସନ୍ ଉପରେ କ୍ଲିକ୍ କରିବେ। ଏହାପରେ ୟୁଟ୍ୟୁବ୍ ଆପଣଙ୍କୁ ମନିଟାଇଜ୍ କରିବା ପୂର୍ବରୁ ଚ୍ୟାନେଲ୍ ଚେକ୍ କରିବ। ସମସ୍ତ ସର୍ତ୍ତ ପୂରା ହେବା ପରେ ଆପଣଙ୍କ ପାଖରେ ୟୁଟ୍ୟୁବ୍ରୁ ମେଲ୍ ଆସିବ, ଯେଉଁଥିରେ ଆପଣଙ୍କୁ ମନିଟାଇଜେସନ୍ ପ୍ରକ୍ରିୟା ସହିତ ଯୋଡ଼ି ହେବା ଏବଂ ଆଡ୍ସେନ୍ସରେ ସାମିଲ ହେବାର ସୂଚନା ଦିଆଯିବ। ଏହାପରେ ଚ୍ୟାନେଲ୍ ଭେରିଫାଏ ହେବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଏ ସମସ୍ତ ପ୍ରକ୍ରିୟା ପୂରଣ ହେବା ପରେ ଆପଣ ୟୁଟ୍ୟୁବ୍ ଆଡ୍ସେନ୍ସର ଅଂଶ ହୋଇଯାଆନ୍ତି ଏବଂ ପରେ ଆପଣ କଣ୍ଟେଣ୍ଟରୁ ଆୟ କରିବାକୁ ସମର୍ଥ ହୋଇଯିବେ। ଦେଶରେ ଅନେକ ୟୁଥ୍ ଆଇକନ୍ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରି ଘରେ ବସି ପଇସା କମାଉଛନ୍ତି। ସେମାନଙ୍କଠାରୁ ମୋଟିଭେଟ୍ ହୋଇ ଅନେକ ପିଲା ୟୁଟ୍ୟୁବ୍ ଜରିଆରେ ଆତ୍ମନିର୍ଭରଶୀଳ ହେବାର ବିକଳ୍ପ ବାଛୁଛନ୍ତି। ଯଦି ଆପଣ ମଧ୍ୟ ୟୁଟ୍ୟୁବ୍ ଜରିଆରେ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରି ଭଲ ଇନକମ୍ କରିପାରିବେ। ଦିନେ ନା ଦିନେ ଆପଣ ବି ୟୁଟ୍ୟୁବ୍ରୁ ରୋଜଗାର କରିପାରିବେ ଲକ୍ଷ ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ଓଟିଭି।